ସମସ୍ତଙ୍କ ପାଟିରେ ଗୋଟିଏ ଗୀତ, ତା ହେଉଛି ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମତେ ଅଭାବ ଅଭାବ ଅଭାବ, ମୋର ଏଇଟା ନାହିଁ, ମତେ ସେଇଟା ନାହିଁ। এই ପ୍ରକାର ଗୀତ ଗୁଡିକ ଆମେ ମାନେ ସେମାନଙ୍କ ପାଟିରୁ ଶୁଣୁଅଛୁ। ଅଭାବରେ ଋଣରେ ଏହିପରି ଅନେକ ଲୋକ ବୁଡିକିନା ରହିଛନ୍ତି ମୋ ପ୍ରିୟମାନେ। ଚାକିରିଆ ମାନଙ୍କୁ ଦେଖନ୍ତୁ, ବିଜନେସ ମ୍ୟାନ ମାନଙ୍କୁ ଦେଖନ୍ତୁ, ପ୍ରତ୍ୟେକ ଅଭାବ ଦିନ ମାନଙ୍କରେ ରହିଅଛି। ପ୍ରତ୍ୟେକଙ୍କ ଜୀବନ ଅଭାବ ଛାଡୁନାହିଁ। ସମସ୍ତଙ୍କ ପାଟିରେ ଥିଲେ ଦେଇଥାନ୍ତି, ଆଉ କିଛି ଦିନ ଆଗରୁ ମୁଁ ଦେଇଦେଲି, ଏବେ ମୋ ପାଖରେ ନାହିଁ, ମତେ ଦେଇଥାଅ। এই প্রকার ଲୋକମାନେ କହିଥାନ୍ତି ମୋ ପ୍ରିୟମାନେ। এই ପ୍ରକାର ଲୋକମାନେ ଯେଉଁମାନେ ରହିଅଛନ୍ତି, ସେମାନେ କି ଅଭାବରେ ଅନେକ ଜଣ ମୋ ପ୍ରିୟମାନେ, ଅନେକ ପରିବାର ଯେତେବେଳେ ପ୍ରାର୍ଥନାରେ ଆମେ ରିକ୍ୱେଷ୍ଟ ଥାଏ ପରିବାର ପାଇଁ ଅଭାବ ଅନଟନ ଅଛି, ଏସବୁ ରିକ୍ୱେଷ୍ଟ କରିଥାନ୍ତି। ତେଣୁକରି ଦେଖି ଅନେକ ଯେଉଁମାନଙ୍କର ଅଭାବ ଛାଡୁନାହିଁ। ଅଭାବରେ ଅଭାବ ଅଭାବ, ସମସ୍ତଙ୍କ ଜୀବନରେ ଅଭାବ ରହିଛି। ଯେତେ ପଇସା କମାନ୍ତୁ, ଯାହା କରନ୍ତୁ, ଯେକୌଣସି ବିଜନେସ କରନ୍ତୁ, ସବୁଥିରେ ଅଭାବ ରହିଛି ମୋ ପ୍ରିୟମାନେ। ମାତ୍ର ମୁଁ ଶୀଘ୍ର ଶୀଘ୍ର ଯାଉଛି। ମାତ୍ର ଅଭାବ କାହିଁକି ହୁଏ ଆମମାନେ ଗୋଟିଏ ପଦରୁ ଦେଖିବା, ତାହା ହେଉଛି ଗୀତ ସଙ୍ଗୀତ। ଗୀତ ସଙ୍ଗୀତ 23 ପର୍ବର 1 ପଦ ପଢନ୍ତୁ, ପଢିଲେ ମନୋଯୋଗୀ ହେବା। ସଦାପ୍ରଭୁ ମୋର ଅଭାବ ହେବ ନାହିଁ। ଏଇଟା ସମସ୍ତଙ୍କର ମୁଖସ୍ଥ ପଦ। ପୁଣି ଯେତେବେଳେ ଛୋଟ ପିଲାଟିଏ କଥା ହେଇଥାଏ, ଆରମ୍ଭ କରିଥାଏ କଥା, ପ୍ରଥମ ସଣ୍ଡେ ସ୍କୁଲ ଯାଉଥାଏ, ଆଉ ତାର ପ୍ରଥମ ପଦ ଏଇଟା, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ପ୍ରିୟମାନେ, ପରମେଶ୍ୱର ଆମର ପ୍ରତିପାଳକ। ସେ କହୁଛନ୍ତି ମୁଁ ତୁମର ପ୍ରତିପାଳକ, ତୁମର ଅଭାବ ନାହିଁ। ତେବେ ଅଭାବ କାହିଁକି ହେଉଛି? ସଦାପ୍ରଭୁ ଯେବେ ପ୍ରତିପାଳକ, ତେବେ ଅଭାବ ଦେଖାଯାଉଛି କାହିଁକି? ଆମେ ସଦାପ୍ରଭୁଙ୍କୁ, ସବୁଠୁ ବଡ ବିଷୟ ହେଲା ଆମେ ସଦାପ୍ରଭୁଙ୍କୁ ନିଜର ପ୍ରତିପାଳକ କରିନଥାଉ। ଆମେ ଖାଲି ଗୀତ ବୋଲି ଦେଇଥାଉ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ଏଇ ଗୀତ ସମସ୍ତେ ଆମେ ଗାଇଥାଉ। କିନ୍ତୁ ଅନେକ ପରିବାରରେ ଏ ଦିନମାନଙ୍କରେ ଦେଖିବେ ସଦାପ୍ରଭୁଙ୍କୁ ପ୍ରତିପାଳକ ଭାବରେ ରଖାଯାଇ ନଥାଏ। ଆମେ ବେଳେ ବେଳେ ନିଜେ ନିଜେ ମଧ୍ୟ ପାଳକ ହେଇଯାଇଥାଉ, ଗୃହର ସମସ୍ତ ବିଷୟକୁ ଆମେ ନିୟନ୍ତ୍ରଣ କରିଥାଉ। କିନ୍ତୁ ଆଜି ପରମେଶ୍ୱର ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ମୋ ପ୍ରିୟମାନେ, ଅଭାବ ହେବାର ଏକମାତ୍ର କାରଣ ପରିବାରରେ, ସେଇ ପରିବାରରେ ସଦାପ୍ରଭୁଙ୍କୁ ରଖାଯାଏ ନାହିଁ ମୋ ପ୍ରିୟମାନେ। ସଦାପ୍ରଭୁଙ୍କୁ ପ୍ରତିପାଳକ ଭାବରେ ରଖାଯାଏ ନାହିଁ, ଯାହାଦ୍ୱାରା ଆଜି ଅନେକ ପରିବାରରେ ଅଭାବ ଛାଡିକି ଯାଉନାହିଁ। ଏମିତି ଅନେକ ଲୋକ ଅଛନ୍ତି ମୋ ପ୍ରିୟମାନେ, ପ୍ରାୟ 99 କହିଲେ ଚଳିବ, ଯୋଉମାନଙ୍କର ଜୀବନ ଅଭାବ ନାହିଁ ବୋଲି କିଏ କହିପାରିବନି, ମୋର ଅଭାବ ନାହିଁ ବୋଲି, ମୋର ଅଭାବ ନାହିଁ ବୋଲି କେହି ବି କହିପାରିବେ ନାହିଁ। କିନ୍ତୁ ପ୍ରଭୁ ଆଜି ଏଇ କଥା ପ୍ରିୟମାନେ, ଆମମାନେ ଖ୍ରୀଷ୍ଟୀୟ ପରିବାରରେ ଏଇ ଦିନମାନଙ୍କରେ ପ୍ରଭୁ ଆମକୁ ବାକ୍ୟ ଦେଇ କଥା ହଉଛନ୍ତି ମୋ ପ୍ରିୟମାନେ। ସକାଳେ ବାକ୍ୟ ଶୁଣୁଛୁ, ବାକ୍ୟ ଶୁଣୁଛୁ, କିନ୍ତୁ ସେ ବାକ୍ୟକୁ ଯଦି ଆମେ ସଞ୍ଚୟ କରିବା, ସଦାପ୍ରଭୁଙ୍କୁ ଆମ ପରିବାରରେ ପ୍ରତିପାଳକ ଭାବରେ ରଖିବା, ତାହେଲେ ଅଭାବ ହେବ ନାହିଁ ମୋ ପ୍ରିୟ। ସେ ତାଙ୍କ ପ୍ରତିଜ୍ଞା ଅଟେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ ବୋଲି କୁହାଯାଏ ମୋ ପ୍ରିୟମାନେ। ସେଥିପାଇଁ ଆମ ଜୀବନରେ ଆମେ ପ୍ରଥମ ହେଲା ଆମମାନଙ୍କ ପରିବାରରେ ଆମେ ସଦାପ୍ରଭୁଙ୍କୁ ପ୍ରତିପାଳକ କରିବାର ଅଛି ମୋ ପ୍ରିୟମାନେ। ଅନେକ ପରିବାରରେ ଦେଖିବେ ସେଇଟା ନଥାଏ, ଅନେକ ଜୀବନରେ ସେଇଟା ନଥାଏ, ଅନେକ ମଣ୍ଡଳୀରେ ମଧ୍ୟ ସେଇଟା ନଥାଏ, ଯୋଦ୍ୱାରା କି ମଣ୍ଡଳୀରେ ମଧ୍ୟ ଅଭାବ ଅଛି। ମଣ୍ଡଳୀରେ ଅଭାବ, ଟଙ୍କା ପଇସାର ଅଭାବ ନାହିଁ ମୋ ପ୍ରିୟମାନେ ମଣ୍ଡଳୀ ମାନଙ୍କରେ, କିନ୍ତୁ ଆତ୍ମିକ ସ୍ପିରିଚୁଆଲରେ ବହୁତ ଅଭାବ ରହିଛି ମଣ୍ଡଳୀ ମାନଙ୍କରେ। କାରଣ ସେମାନେ ଭାବନ୍ତି ଆମେ ସବୁ ଅଟୁ, ମଣ୍ଡଳୀ ଆମେ ଏଇ କର୍ତ୍ତା ଅଟୁ, ଆମେ ଏଇ ସବୁ ଅଟୁ ବୋଲି ପ୍ରିୟମାନେ। ଆତ୍ମିକତା ପରେ ଆଜିକାଲି ମଣ୍ଡଳୀର ଦୁର୍ବଳତା, ତାର ଏକମାତ୍ର କାରଣ ହଉଛି ମଣ୍ଡଳୀ ମାନଙ୍କରେ ଦେଖିବେ, ଯଦି କିଛି ପାଳକ ମଧ୍ୟ ଅସୁସ୍ଥ ହଉଛି, ଯଦି କିଛି ଆଜି ସମସ୍ୟା ଉଠିଛି, ହଠାତ୍ ଗୀର୍ଜା କରିବା ପାଇଁ, ହଠାତ୍ ପ୍ରଶଂସା କରିବା ପାଇଁ ଦରାଣ୍ଡି ପଡୁଛନ୍ତି, ଭିକ ମାଗୁଛନ୍ତି, ଅର୍ଥାତ୍ ଅନ୍ୟ ଉପରେ ନିର୍ଭର କରୁଛନ୍ତି ମୋ ପ୍ରିୟମାନେ। ଅନ୍ୟ କାହାକୁ ଡାକ, ସେ କଟକରୁ ଡାକ, ସେ ଝାରସୁଗୁଡା ଡାକ, ବରଗଡରୁ ଡାକ, କୋଉ ଡାକ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ମଣ୍ଡଳୀରେ କୁଆଡେ ଗଲେ ସବୁ? ଏତେ ଲୋକମାନେ ମଣ୍ଡଳୀରେ ଅଛନ୍ତି, ଅଭାବ ଦେଖାଯାଉଛି, କାରଣ ମଣ୍ଡଳୀରେ ମଧ୍ୟ ପ୍ରଭୁଙ୍କୁ ପ୍ରତିପାଳକ କରାଯାଏ ନାହିଁ, ପରିବାରରେ କରାଯାଉ ନାହିଁ, ମଣ୍ଡଳୀ ମାନଙ୍କରେ ମଧ୍ୟ କରାଯାଉ ନାହିଁ ମୋ ପ୍ରିୟମାନେ। ଅନେକ ମଣ୍ଡଳୀ କଷ୍ଟ ଲାଗେ, ଯେତେବେଳେ ଆମ ମଣ୍ଡଳୀ ମଧ୍ୟ ମୁଁ ବେଳେ ବେଳେ ଭାବେ କାହିଁକି ମାନେ ଏମିତି କରୁଛନ୍ତି ବୋଲି। ମୁଁ ଭିତରକୁ ଗଲି, ଦେଖିଲି ଯେ ନାଇଁ, ମାନେ ସଦାପ୍ରଭୁଙ୍କୁ ପ୍ରତିପାଳକ ନ କରୁଥିବାରୁ ଆଜି ଅଭାବ ଦେଖାଯାଉଛି ମୋ ପ୍ରିୟମାନେ। ତେଣୁକରି ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ମୋ ପ୍ରିୟମାନେ, ଆମମାନଙ୍କ ପରିବାରରେ ଆମେ ସଦାପ୍ରଭୁଙ୍କୁ ପ୍ରତିପାଳକ ଭାବରେ କରିବାର ଅଛି।
ଖାଦ୍ୟ ଅଭାବ ହେବ ନାହିଁ, କୌଣସି ଅଭାବ ହେବ ନାହିଁ ମୋ ପ୍ରିୟମାନେ, ଟଙ୍କା ପଇସାର ଅଭାବ ହେବ ନାହିଁ ମୋ ପ୍ରିୟମାନେ। ଯଦି ଆମମାନଙ୍କ ପରିବାରରେ ଆମେ ସଦାପ୍ରଭୁଙ୍କୁ ପ୍ରତିପାଳ, କେତେ ସୁନ୍ଦର ଛୋଟ ପିଲାଟି ଯଦି ଶିଖିଥାଏ ବଢିଆ ସେ କୁହନ୍ତି, ତାଙ୍କ ପାଟିରେ ବଢିଆ ଲାଗେ, ସଦାପ୍ରଭୁ ମୋର ପ୍ରତିପାଳକ ଅମୂଲ୍ୟ ବାବ, ଏମିତି ସବୁ କହିଥାନ୍ତି ମୋ ପ୍ରିୟମାନେ। ଆମେ ସବୁବେଳେ ଗୀତ ଗାଉଥାଉ, ପିଲାମାନଙ୍କୁ ଶିଖେଇଥାଉ, କିନ୍ତୁ ଆମମାନେ ପରିବାରରେ ପ୍ରଭୁଙ୍କୁ ପ୍ରତିପାଳକ କରିନଥାଉ, ଯଦ୍ୱାରା ପରିବାରରେ ଅଭାବ ହେଇଥାଏ। ଯଦି ଆମେ ଦେଖୁ ଇସ୍ରାଏଲ ଲୋକମାନଙ୍କ କଥା ଚିନ୍ତା କରୁ, ଖାଦ୍ୟର ଅଭାବ ନଥିଲା, ସକାଳେ ସନ୍ଧ୍ୟା ପିନ୍ଧିବାର ଅଭାବ ନଥିଲା, ସବୁ ପ୍ରଭୁ ଦଉଥିଲେ, ସବୁ ସେମାନଙ୍କ ସହିତ ଖାଦ୍ୟ ସକାଳ ପାଇଲେ ମାନ୍ନା ଖାଉଥିଲେ, ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଥିଲେ, ଚପଲ ପିନ୍ଧୁଥିଲେ, ପାଦୁକା ଗୋଡକୁ ପାଦୁକା ଦଉଥିଲେ, ସବୁ ଦଉଥିଲେ, କିନ୍ତୁ ସେମାନେ ସଦାପ୍ରଭୁଙ୍କୁ ତୁଚ୍ଛ କଲେ, ସଦାପ୍ରଭୁଙ୍କୁ ଅଚେଷ୍ଟା କଲେ, ପାପ କଲେ, ଅପରାଧ କଲେ, ଯଦ୍ୱାରା ବିନଷ୍ଟ ମାନେ ଖାଦ୍ୟ ପାଇଁ ସେମାନେ ମରିନାହାନ୍ତି ମୋ ପ୍ରିୟମାନେ, ସେମାନଙ୍କର ଜୀବନ ସେମାନେ ପ୍ରଭୁଙ୍କୁ ପ୍ରତିପାଳକ କରିନଥିଲେ ମୋ ପ୍ରିୟମାନେ, ଯଦ୍ୱାରା ବିନଷ୍ଟ ହେଇଗଲେ ମୋ ପ୍ରିୟମାନେ। ସବୁ ପାଇଲେ, ସବୁ ଆଇଲା, ସବୁ କଲେ, କିନ୍ତୁ ସଦାପ୍ରଭୁଙ୍କୁ ପ୍ରତିପାଳକ ନ କରିଥିବାରୁ ଖାଦ୍ୟ ପାଇଁ କେହି ମରିନାହାନ୍ତି ମୋ ପ୍ରିୟମାନେ, କୌଣସି ବସ୍ତ୍ର ପାଇଁ କେହି ମରିନାହାନ୍ତି, କିନ୍ତୁ ବଚସା କରି ସଦାପ୍ରଭୁଙ୍କ ବିରୋଧରେ ଯାଇ ସେମାନେ ମୃତ୍ୟୁବରଣ କରିଛନ୍ତି ମୋ ପ୍ରିୟମାନେ। ଆଜି ଆମେ ଦେଖୁ ଚିନ୍ତା କରୁ, ତାହେଲେ ସେ ସମୟରେ ମଧ୍ୟ ଆମମାନଙ୍କୁ ଖାଦ୍ୟର ମଧ୍ୟ ଅଭାବ ହେଇନଥିଲା ମୋ ପ୍ରିୟମାନେ। ଘରେ ରହି ସୁନ୍ଦର ସୁନ୍ଦର ଖାଦ୍ୟ ଆମେ ଖାଉଥିଲୁ ମୋ ପ୍ରିୟମାନେ। ମୁଁ ତାଗଡ଼ା ସବୁ ହେଇଯାଇଛି ସେ ସମୟ, କୋଭିଡ ସମୟ ବଢିଆ ବଢିଆ ଜିନିଷ ଖାଉଥିଲେ, ପ୍ରଭୁ ଆମକୁ ଅଭାବ ରଖିନାହାନ୍ତି, କିନ୍ତୁ ଅଭାବ ଆଜି ଦେଖାଯାଉଛି କାହିଁକି ମୋ ପ୍ରିୟମାନେ, କାରଣ ଆମ ପରିବାରରେ ଆମମାନେ ସଦାପ୍ରଭୁ ପ୍ରତିପାଳକ କରିନ। ପ୍ରଭୁ ଆଜି ଏଇ କଥା କହିଛନ୍ତି, ପରିବାର ଅଭାବ ହେବାର ଏକମାତ୍ର କାରଣ ତାହା ହେଉଛି ସଦାପ୍ରଭୁଙ୍କୁ ଆମମାନଙ୍କ ପରିବାରରେ ପ୍ରତିପାଳକ କରାଯାଇ ନଥାଏ ମୋ ପ୍ରିୟମାନେ। ଯଦି ଆମେ ପଢିବା ଗୀତ ସଂଗୀତ ତାର 34 ପର୍ବ ତାର 10 ପଦ ପଢିବା, ପଢନ୍ତୁ। ଗୀତ ସଂଗୀତ 34 ପର୍ବ 10 ପଦ, ଏଇଟା ମାନଙ୍କର ଅଭାବ ଓ କ୍ଷୁଧାର କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ହାଲେଲୁୟା। ତାଙ୍କର ବୁଢା ସିଂହ ଯିଏ ଆଉ ଲେଖାଯାଏ, ଯୁବା ସିଂହ ଆକ୍ରମଣ କରିଥାଏ ଲୋକମାନେ, ଅଭାବ, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି, ଆଜି ଆମମାନଙ୍କ ପରିବାର ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରୁଛୁ ନାହିଁ, ଆମକୁ ପ୍ରତିପାଳକ ରଖିଛୁ ନା ନାହିଁ ମକ୍ତମାନେ। ଆଜି ଅନେକ ପ୍ରଭୁଙ୍କୁ ଖୋଜା ଯାଏ ନାହିଁ ମକ୍ତମାନେ, ପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ମକ୍ତମାନେ, ଯାହାଦ୍ୱାରା ପରିବାର ଅଭାବ ଆସିଥାଏ ମୋ ପାଇଁ। କେତେ ସୁନ୍ଦର ପ୍ରତିଜ୍ଞା ଲେଖାଯାଇଛି ମୋତେ ଯୁବା ସିଂହର ଅଭାବ ଓ କ୍ଷୁଧା କ୍ଲେଶ ହୁଏ, ଯେଉଁମାନେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତି ସେମାନଙ୍କୁ କୌଣସି ମଙ୍ଗଳ ବିଷୟ ଅଭାବ ରହିବ ବୋଲି ଲେଖାଯାଏ। ମଙ୍ଗଳ ପାଇବା ପାଇଁ ହେଲେ, ମଙ୍ଗଳ ଆସିବା ପାଇଁ ହେଲେ, ଆଶୀର୍ବାଦ ପାଇବା ପାଇଁ ହେଲେ ଆମମାନେ ପ୍ରଭୁଙ୍କୁ ଖୋଜିବାର ଅଛି, ପ୍ରଭୁଙ୍କ ନିଜକୁ ସମର୍ପିତ କରିବା ଅଛି, ପ୍ରଭୁଙ୍କୁ ଦ୍ୱାରା ନିଖୋଜି ବୋଲି ତାର ଅଛି ମୋ ପାଇଁ। ଆଜି ଅନେକ ପରିବାର ସବୁ କରାଯାଇ ନଥାଏ, ପ୍ରତିପାଳକ ଦୂରର କଥା, ଅନ୍ୱେଷଣ ମଧ୍ୟ କରାଯାଏନି ମୋ ପାଇଁ, ଯଦ୍ୱାରା ପରିବାରରେ ଅଭାବ ଅନଟନ ସବୁ ସମସ୍ୟା ଦେଖାଯାଇଥାଏ, କିନ୍ତୁ ମଙ୍ଗଳ ବିଷୟ ଅଭାବ ରହିବ ବୋଲି ଲେଖାଯାଏ। ମଙ୍ଗଳ ପାଇବା ପାଇଁ ହେଲେ, ପରିବାର ଆଶୀର୍ବାଦ ପାଇବା ପାଇଁ ହେଲେ ଆମମାନଙ୍କୁ ସଦାପ୍ରଭୁଙ୍କୁ ପ୍ରତିପାଳକ କରିବାର ଅଛି ମୋ ପାଇଁ। ପ୍ରତିପାଳକ ସଦାପ୍ରଭୁଙ୍କୁ ମୁଖ୍ୟ କରିବାର ଅଛି, ସଦାପ୍ରଭୁଙ୍କୁ ସଙ୍ଗେ ରଖି ସମସ୍ତ କାର୍ଯ୍ୟ କରିବା, ଯଦ୍ୱାରା ପ୍ରଭୁ ଆମ କେବେ ବି ଅଭାବ ନୁହେଁ ବୋଲି ଲେଖାଯାଏ ମୋ ପାଇଁ। ମଙ୍ଗଳ ବିଷୟ, ଅନେକ ମଙ୍ଗଳ ବିଷୟ ପରିବାର ମାନଙ୍କର ଅଛି ମୋ ପାଇଁ, ମୁଁ ବ୍ୟାଖ୍ୟା କରୁନାହିଁ, ଆମର ସମସ୍ତେ ଜାଣିଛନ୍ତି ମଙ୍ଗଳ ବିଷୟ ଗୁଡ଼ିକ କଣ କଣ ସବୁ, ଅନେକ ମଙ୍ଗଳ ବିଷୟ ଅଛି। ଯଦି ପାଇବାକୁ ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରୁଛନ୍ତି, ସଦାପ୍ରଭୁଙ୍କୁ ଅନ୍ୱେଷଣ କରନ୍ତୁ, ପରିବାରରେ ପ୍ରତିପାଳକ କରନ୍ତୁ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ମୋ ପ୍ରିୟମାନେ, ଯଦ୍ୱାରା ପରିବାର ଆଶୀର୍ବାଦ ପ୍ରାପ୍ତ ହେବ। ତା ଉପର ପଦ ସୁନ୍ଦର କଥା ଲେଖାଯାଏ, ତାର 9 ପଦ ମଧ୍ୟ ପଢିବା ମୋ ପ୍ରିୟମାନେ, ସୁନ୍ଦର କଥା ଲେଖାଯାଏ, ପଢନ୍ତୁ 9 ପଦଟି ମଧ୍ୟ ପଢନ୍ତୁ, ଜୟଶ୍ରୀମଣୀ 9 ପଦ ମଧ୍ୟ ପଢନ୍ତୁ। ହେ ତାହାଙ୍କର ସଦ୍ଭକ୍ତ ମାନେ ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନହିବ। ହାଲେଲୁୟା। ଏଇଟା ବଡ କଷ୍ଟଦାୟକ ବର୍ତ୍ତମାନ ସମାଜ ମଧ୍ୟରେ, ଖ୍ରୀଷ୍ଟ ସମାଜରେ ବଢିଯାଇଛି ମୋ ପ୍ରିୟମାନେ। ସଦାପ୍ରଭୁଙ୍କୁ ଭୟ କରୁନାହାନ୍ତି ଲୋକମାନେ ମୋ ପ୍ରିୟମାନେ, ସମସ୍ତଙ୍କୁ ଭୟ କରୁଛନ୍ତି, ରାଜନେତା ମାନଙ୍କୁ, ବଡ ବଡ ମନ୍ତ୍ରୀ ମାନଙ୍କୁ, ସବୁ ଭୟ, କିନ୍ତୁ ଯାହାକୁ ଭୟ କରିବା କଥା ତାକୁ ଭୟ କରାଯାଏ ନାହିଁ ମୋ ପ୍ରିୟମାନେ। ସୁନ୍ଦର କଥା ଲେଖାଯାଏ, ଏଇ ତାଙ୍କର ସଦ୍ଭକ୍ତ ମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ ମୋ ଲେଖାଯାଏ ମୋ ପ୍ରିୟମାନେ। କୌଣସି ଅଭାବ ନାହିଁ, ଆମମାନେ ସଦାପ୍ରଭୁଙ୍କୁ ଭୟ କରୁଛୁ ନା ମୋ ପ୍ରିୟମାନେ।
विश्वास आप निश्चय भाव कर समाज देखिले ख्रीष्ट जीवन ख्रीष्ट परिवार को देखिले आज सदाप्रभु को भय दूर हो जाए मैंने जद्वारा अभाव छाड़ू ना अभाव आम पछे पछे आम जुआड़े जाऊँ गोड़े जाऊँ मो मैंने यार एकमात्र कारण आम मैंने सदाप्रभु को प्रतिपालक करना आम मैंने सदाप्रभु को अन्वेषण करूना भय तो बहुत दूर अच्छी मत माने बेले बेले भावे कही बहुत जगह एटलिस्ट थरे मात्र सदाप्रभु को भय करंतु ए कार्य करिया पूर्व ए कुकर्म करिया पूर्व ए कुभाषा कथा कहया पूर्व ए कार्य को मद पीवा समय सब पुणी देखिए मु एटलिस्ट ख्रीष्ट पिला मन देखिले ख्रीष्ट परि लोक मन देखिले मुई गोटे कथा प्रभु प्रभु आपन को भय शिखांतु बोली मु प्रार्थना करते एटलिस्ट थरे आपन को भय करंतु कारण तुम्हें जे परमेश्वर तुम्हें जे मन कोन ए सब इच्छा करन था मो पे माने प्रभु मु सब ए गोटे प्रार्थना करते प्रभु एमानको सदा प्रभु भय शिखांतु बोली प्रार्थना करते हम किसी गोटे मन कष्ट आसी किसी गोटे भूल कार्य देखिले कोई कौन आम सागे सागे प्रार्थना करते से बाटे जाते देखला समय मत प्रार्थना मन मन प्रार्थना करते प्रभु एटलिस्ट से सदा प्रभु को भय शिखांतु बोली प्रभु आज यही कथा कहना चाहती परिवार अभाव हेबार ए सब हूँ कारण जोटा कि आम सदा प्रभु को प्रतिपालक करना प्रभु को अन्वेषण करा जाए नहीं मो मैंने प्रभु को आम मैंने भय कर जद्वारा परिवार अभाव आसी था एत सुंदर सुंदर प्रतिज्ञा बाक्य बाइबल सब सब समस्त विषय लिखा अच्छे मत कौन एमती को विषय ना जोटा लेखा ना मत आम एत वाक्य शुणुचु एत सबुदिन सब करुचु सब प्रभु कथा शुणुचु बाइबल पढ़ुचु गीत सब पढ़ुचु किंतु ए सब आज कथा चाहता माने आम अभाव हेब ना मत माने आम अभाव आ गोटे कारण हूँ आम पढ़ा उपदेशक तार 10 पर्व 8 पद जे गर्त खोले से 8 पर्व 10 रे 8 हाँ ठीक बोलছো पढ़ो जे गर्त खोले से तहिरे पड़िबो ओ जेउ लोक बेढ़ा भांगे ताहाको सर्प कामुड़िबो हालेलुया बेड़ा भांगी अर्थात प्रभु आम मान को एक बाड़ दे रखी बेले बेले आम कौन कर से बाड़ को टपिकी आम मैंने कार्य करने कहवा अर्थ आम मैंने अपव्यय कर आम मान दामी घरे मोबाइल थी आउटे मोबाइल गाड़ी थी आउटे गाड़ी भल पैंट सार्ट शाढ़ी थी मो स्वामी कहे मोबाइल आउ गोटे जिते सॉरी जिते आम आम मैंने कौन कर स्वामी ना आ गोटे शाढ़ी मत दरकार शाढ़ी तो मानकर पुरुष मानकर हूँ मोबाइल सब बहुत जिते आम कौन कर ना आम दरमा के श्रमिक आम बुझी न आम घर के इनकम आम बुझी न जद्वारा मैंने इनकम बाहर खर्च करने बाहरी था मैंने जद्वारा अभाव आसी था मैंने आम बेले बेले अन्य को देखिकी तार एत सुंदर गाड़ी अच्छी मुझे गोटे गाड़ी आनी सी आज एत टंकार भोजी करते टंकार भोजी करी बेले बेले आम लोन कर आम मैंने उधारी आनी था जद्वारा वर्ष जाक आम से लोन सुझी सुझी आम जीवन उठी जाए अभाव आसी था देखा जाए आम बाड़ दे जो मैंने जो लोग बेड़ा भांगे ताकू सर्प कामुड़ प्रभु आज यही कथा कहूँ चाहती मो पे मैंने आम सीमा भितर रही अच्छी आम इनकम को देखिए आम खर्च कर मो पे मैंने इनकम बाहर को जाई द्वारा परिवार भाव आसते अन्य को देखिकी अन्य सी तार दरमा पाऊँच सी आम सी तार कर आम इनकम खर्च कर प्राय तो पचार भोजी के खर्च से कहले 35 लाख टंका खर्च कहते मन मन भावुली अरे एत टाई तुम बेकार से पैसा जदि तुम पिला से पुओ बो को ना रखी किसी पैसा तुम्हें तो भविष्य काम दे था आज माने से कथा मत कहते भाई तुम ठीक ठाक कहल आज अल्प दिन पर से लोकटी मरीगले पुओ बो से बो
ଠିକ ଚଳୁଛନ୍ତି କିନ୍ତୁ ବେଳେ ବେଳେ ସେତେ ପଇସା ଖର୍ଚ୍ଚ କରିବାର ସେ ମଧ୍ୟ ଏବେ ଦିନେ କଥା ହଉଛନ୍ତି ଆମେ ବେକାର ଏତେ ପଇସା ଖର୍ଚ୍ଚ ବେଳେ ମାନେ ଅଧିକା ସେମାନଙ୍କର ଛୋଟ ବିଜନେସ ଅଛି କିନ୍ତୁ ସେମାନେ ସବୁ ବହୁତ ଲୋନ କରିକି କରିଥିଲେ ଆଉ ଯାଦ୍ୱାରା ଏବେ ଲୋନ ସୁଝୁଛନ୍ତି ସବୁ ବହୁତ କାର୍ଯ୍ୟ ଚାଲିଛି ମଧ୍ୟ ଆଉ ତେଣୁକରି ଆମେ ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ମଧ୍ୟ ମାନେ ଆମମାନେ ପ୍ରଭୁ ଆମକୁ ଯୋଉ ବାହାର ଦେଇକି ରଖିଛନ୍ତି ଯେତିକି ଆମମାନଙ୍କର ଆୟ ଆମକୁ ସେତିକି ବ୍ୟୟ କରିବାର ଅଛି ବେଳେ ବେଳେ ଆମମାନଙ୍କର ବ୍ୟୟ ବଢ଼ିଯାଇଥାଏ ଯଦ୍ୱାରା ଆର୍ଥିକ ସମସ୍ୟା ଦେଖାଯାଇଥାଏ ମଧ୍ୟ ମାନେ ଲୋନ ସୁଝି ଏମ୍ଆଇ ସୁଝି ଆମମାନଙ୍କ ଜୀବନ ଚାଲିଯାଇଥାଏ ମଧ୍ୟ ଅନେକ ଅନେକ ଗାଡ଼ି ଦାମୀ ଦାମୀ ଗାଡ଼ି ମଧ୍ୟ ଆମ ପିଲାମାନଙ୍କ ପାଇଁ କିଣି ଦେଇଥାଉ ମଧ୍ୟ ଯାହାଦ୍ୱାରା ଅନେକ ପରିବାରରେ ସେ ଲୋନ ସୁଝୁ ବର୍ଷ ବର୍ଷ ବିତି ଯାଇଥାଏ ମଧ୍ୟ ମାନେ 5 ବର୍ଷ ପାଇଁ 3 ବର୍ଷ ପାଇଁ ସବୁ ଲୋନ କରାଯାଇଥାଏ ଗାଡ଼ି ଯୋଉ ଲୋନ ହଉଛି କୌଣସି ଲୋନ ହଉ ଆମେ ଯେତିକି ଆମେ କିଣିବା କିନ୍ତୁ ଆମର ଯେତିକି ଆବଶ୍ୟକ ସେତିକି ଆମମାନଙ୍କୁ ରହିବାକୁ ପଡ଼ିବ ପ୍ରଭୁ ଆଜି କହିବାକୁ ଚାହାନ୍ତି ମଧ୍ୟ ମାନେ ଆମମାନଙ୍କୁ ପ୍ରଭୁଙ୍କ ସହିତ ରହିବାର ଅଛି ପ୍ରଭୁଙ୍କ ସହିତ ଚାଲିବାର ଅଛି ପ୍ରଭୁଙ୍କୁ ପ୍ରତିପାଳନ କରିବାର ଅଛି ପ୍ରଭୁଙ୍କୁ ଅନ୍ୱେଷଣ କରିବାର ଅଛି ପ୍ରଭୁଙ୍କୁ ଭୟ କରିବାର ଅଛି ମଧ୍ୟ ତମ ଜୀବନରେ କେତେ ସୁନ୍ଦର ସେ ଆଉ ଆସି ତାଙ୍କୁ ଖାଦ୍ୟ ଦଉଥାଏ ମଧ୍ୟ ମାନେ ଯଦି ଅପବାୟ ପୁତ୍ର କଥା ଚିନ୍ତା କରି ଆମ ମାନେ ସେ କେମିତି ଅପବ୍ୟୟ ତାର ସମ୍ପତ୍ତିକୁ ଅପବ୍ୟୟ କଲା ଆମ ମାନେ ଯାଦ୍ୱାରା ଅଭାବ ତା ଜୀବନରେ ଆସିଲା ଆମ ମାନେ ଜୀବନର ଅଭାବ ଆସିଲା କିନ୍ତୁ ଯେତେବେଳେ ତାର ସେ ନିଜର ଭୁଲ ବୁଝିଲା ତାର ପ୍ରଭୁ ତାର ପିତାଙ୍କୁ ସ୍ମରଣ କଲା ଅର୍ଥାତ୍ ତାର ପିତାଙ୍କୁ ନିଜର କଲା ଆଉ ସେ ସମସ୍ତ ପାଇଲା ମଧ୍ୟ ତେଣୁ ଆଜି ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ଆମମାନଙ୍କ ଜୀବନ ସେଇ ଅପବାୟ ପୁତ୍ର ପରି ନ ହଉ ଆମେ ଅପବ୍ୟୟ କରିବା ନାହିଁ ବର୍ତ୍ତମାନ ଆମମାନଙ୍କୁ ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ବର୍ତ୍ତମାନ ଆମମାନଙ୍କ ପରିବାରରେ ସଦା ପ୍ରଭୁଙ୍କୁ ପ୍ରତିପାଳ ଭାବରେ ରଖିବାର ଅଛି ବର୍ତ୍ତମାନ ଆମମାନେ ସଦା ପ୍ରଭୁଙ୍କୁ ଅନ୍ୱେଷଣ କରିବା ଅର୍ଥାତ୍ ପ୍ରଭୁଙ୍କର ସହିତ ରହିବା ପ୍ରଭୁଙ୍କର ଉପାସନାରେ ପ୍ରଭୁଙ୍କର ଆରାଧନାରେ ପ୍ରଭୁଙ୍କର ଗୌରବରେ ଆମମାନଙ୍କ ପରିବାରକୁ ଆମ ପିଲାମାନଙ୍କ ଜୀବନକୁ ରଖିବାର ଅଛି ବର୍ତ୍ତମାନ ଆମେ ଅନ୍ୱେଷଣ କରିବା ସହିତ ଆମଙ୍କର ପିଲାମାନେ ମଧ୍ୟ ଯେପରି ଅନ୍ୱେଷଣ କରିବେ ସେପରି ଆମମାନଙ୍କର କର୍ତ୍ତବ୍ୟ ରହିଛି ବର୍ତ୍ତମାନ ତେଣୁକରି ପ୍ରଭୁ ଆଜି ଏଇ କଥା କହିବାକୁ ଚାହାନ୍ତି ସବୁଠାରୁ ବଡ଼ ବିଷୟ ହେଉଛି ସଦା ପ୍ରଭୁଙ୍କୁ ଭୟ କରିବା ବର୍ତ୍ତମାନ ସଦା ପ୍ରଭୁଙ୍କୁ ଯିଏ ଭୟ କରେ ତାଙ୍କର ଦୂତ ପଠେଇ ସେ ଲେଖିଛନ୍ତି ମୋ ତାଙ୍କର ବାକ୍ୟରେ ଉପର ପ୍ରଦର୍ଶନ କଥା ଲେଖା କୋଉ ନାହିଁ ଦୂତ ପଠେଇ ସୈନ୍ୟ ଦୂତ ପଠେଇ ପ୍ରଭୁ ସେ ଆମମାନଙ୍କୁ ସୁରକ୍ଷା ଦେବ ବୋଲି ଲେଖାଯାଏ ମୋ ପାଇଁ ପ୍ରଭୁ ଆମମାନଙ୍କୁ ତାଙ୍କର ସେଇ କୁକୁଡ଼ା ଯେପରି ତାର ମାଆକୁ ଆବରେ ସେଇପରି ଆମମାନଙ୍କ ପରିବାରକୁ ଆବରିବାକୁ ଚାହାନ୍ତି ମୋ ପ୍ରେମାନେ ସଦା ପ୍ରଭୁ ଯାହା ପରିବାରରେ ପ୍ରତିପାଳକ ହେବେ କୌଣସି ତାଙ୍କର ପ୍ରତିଜ୍ଞା ଅଟେ ସେ କେବେ ବି ଅଭାବ ହେବ ନାହିଁ ମୋ ମାନେ ଆମେ ଗୀତ ବୋଳି ଦେଇଥାଉ ଖାଲି ଆମମାନେ କିନ୍ତୁ ପ୍ରଭୁ ଏଇ କଥା କହିବାକୁ ଚାହାନ୍ତି ମୋ ପ୍ରିୟମାନେ ଆମମାନେ ସଦା ପ୍ରଭୁଙ୍କୁ ପ୍ରତିପାଳନ କରିବା ଆମମାନଙ୍କ ଜୀବନରେ ଅଭାବ ହେବ ନାହିଁ ମୋ ପ୍ରିୟ ଆମମାନଙ୍କ ପରିବାରରେ ପ୍ରଭୁ ପ୍ରତିପାଳକ ହେଇକି ରହିବେ ଆମମାନଙ୍କୁ ପରମେଶ୍ୱରଙ୍କୁ ଭୟ କରିବା ଅନ୍ୱେଷଣ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ମୋ ପ୍ରିୟମାନେ ମୁଁ ସେଇ ଗୀତଟି ଗାଉଛି ଛୋଟ ସଦା ପ୍ରଭୁ ମୋର ପ୍ରତିପାଳକ ଆମେ ସମସ୍ତେ ମ୍ୟୁଟ୍ କରି ଗାଇବା ଚଡ଼ କିଛି ଅସୁବିଧା ନାହିଁ ସଦା ପ୍ରଭୁ ମ୍ୟୁଟ୍ କରନ୍ତୁ ସରି ଅନମ୍ୟୁଟ୍ କରନ୍ତୁ ମାନେ ସମସ୍ତେ ଗାଇବା ଗୀତଟି ଚର୍ଚ୍ଚଳ ଗୀତ ଅସୁବିଧା ନାହିଁ ଅନମ୍ୟୁଟ୍ କରି ଗାଇବା ସମସ୍ତେ ସଦା ପ୍ରଭୁ ମୋ ପ୍ରତିପାଳକ ସଦା ପ୍ରଭୁ ଅଭାବ ମୋର ପ୍ରଭୁ ସଦା ପ୍ରଭୁ ଧନ୍ୟବାଦ କରୁଛୁ ପ୍ରଭୁ ପରମେଶ୍ୱର ତୁମେ କଥା ହେଲ ଧନ୍ୟବାଦ କରୁଛୁ ରାଜା ପ୍ରଭୁ ତୁମ ପରିବାର ଆମ ପରିବାରରେ ତୁମକୁ ପ୍ରତିପାଳକ କରିବୁ ପ୍ରଭୁ ତୁମକୁ ଅନ୍ୱେଷଣ କରିବୁ ପ୍ରଭୁ ତୁମକୁ ଭୟ କରିବୁ ପ୍ରଭୁ ତୁମେ ଅନୁଗ୍ରହ କର ପରମେଶ୍ୱର ଆମର ଏଲିମଣି ପରିବାରର ପ୍ରତ୍ୟେକଟି ପରିବାରକୁ ପ୍ରଭୁ ତୁମେ ଅନୁଗ୍ରହ କର ସମସ୍ତ ବାର ତୁମେ ନିଅ ପ୍ରଭୁ ଆମେ ତୁମକୁ ଆମ ପରିବାରରେ ପ୍ରତିପାଳକ ରଖିବୁ ତୁମକୁ ଖୋଜି ବୁଲିବୁ ପ୍ରଭୁ ତୁମ ସହିତ ରହିବୁ ପ୍ରଭୁ ହଁ ପ୍ରଭୁ ସବୁଠାରୁ ବଡ଼ ବିଷୟ ତୁମକୁ ଭୟ କରିବୁ କାରଣ ଭୟର ଆଶୀର୍ବାଦ ଅନେକ ରହିଛି ପ୍ରଭୁ ତୁମକୁ ଭୟ କଲେ ସେ ଅନେକ ଆଶୀର୍ବାଦ ପାଇବ ପ୍ରଭୁ ହଁ ପ୍ରଭୁ ତୁମେ ଅନୁଗ୍ରହ କର ପରମେଶ୍ୱର ଆଜି ଏତେ ଜଣ ଆମେ ଜଏନ୍ କରିଛୁ ପ୍ରତ୍ୟେକ ଜଣ ତୁମ ରଖୁଛୁ ତୁମେ ଦୟାକର ଯୋଉମାନେ ଜଏନ୍ କରିପାରୁନାହାନ୍ତି କୌଣସି କାରଣବଶତଃ ପ୍ରଭୁ ତୁମେ ଅନୁଗ୍ରହ ପରମେଶ୍ୱର ଦୟାକର ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକଙ୍କୁ ତୁମେ ଏହିପରି ଭାବରେ ସହଭାଗିତା ଆଣି ତୁମେ ଆମମାନଙ୍କ ଦ୍ୱାରା ଗୌରବାନ୍ୱିତ ମହିମାନ୍ୱିତ ହୁଅ ଯୀଶୁଙ୍କ ନାମରେ ପ୍ରାର୍ଥନା ଅବସର କରି ମାଗୁଛୁ ଧନ୍ୟବାଦ ପ୍ରେଜ ଦି ଅଳ୍ପ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ ପ୍ରେଜ କର ଆମେନ୍।